ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ଦ୍ୱିପହରାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ କାଲିଠୁ ରାଜ୍ୟରେ ବଦଳିବ ପାଗ ପଶ୍ଚିମଝଡ଼ା ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ଦୁଇ ହଜାର ବାଇଶ ତେଇଶ ଆର୍ଥିକ ବର୍ଷରେ ସ୍କୁଲ୍ ୟୁନିଫର୍ମ ଓ ଅନ୍ୟାନ୍ୟ ସହାୟକ ସାମଗ୍ରୀ ବାବଦରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଅର୍ଥ ବୃଦ୍ଧି କରାଯାଇଛି ମିଳିବ ଏବେ ହଜାରେ ଟଙ୍କା ଆଜିଠୁ ଖଦୀ ମେଳା ଓଡ଼ିଶା ଖଦୀ ଓ ଗ୍ରାମୋଦ୍ୟୋଗ ବୋର୍ଡ଼ ପରିସରରେ ଖୋଲିବ ପଞ୍ଚଷଠିଟି ଷ୍ଟଲ ସାରା ଓଡ଼ିଶାରେ ଜଳୁଛି ଜଙ୍ଗଲ ଦୁଇଶହ ଟପିଲା ବଡ଼ ଧରଣର ଜଙ୍ଗଲ ନିଆଁ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଆଜିଠୁ ଗଞ୍ଜାମରେ ଅଧିଷ୍ଠାତ୍ରୀ ଦେବୀ ମା' ତାରାତାରିଣୀଙ୍କର ଚୈତି ପର୍ବ ଚାରୋଟି ମଙ୍ଗଳବାରରେ ହେବ ସ୍ୱତନ୍ତ୍ର ପୂଜା ପ୍ୟାରିମୋହନ ଓ ପାଣ୍ଡ୍ୟାନ୍ଙ୍କ ମଧ୍ୟରେ ଫରକ କ'ଣ ଅଛି କହିଲେ ବୈଜୟନ୍ତ ପଣ୍ଡା ସବୁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଜଳଖିଆ ମୁଢ଼ି ଅନେକ ସ୍ୱାସ୍ଥ୍ୟକର ଗୁଣରେ ଭରପୁର ରିପୋର୍ଟ ଆଜି ସଂସଦ ବଜେଟ୍ ଅଧିବେଶନରେ ଦ୍ୱିତୀୟ ଦିନ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତି ବିରୋଧୀ ବାବ୍ରି ମସ୍ଜିଦ୍ ନୁହେଁ ଆମକୁ ଦରକାର ରାମ ଜନ୍ମଭୂମି କହିଲେ ଆସାମ ମୁଖ୍ୟମନ୍ତ୍ରୀ କୁରୁକ୍ଷେତ୍ରରେ ପ୍ରତିଷ୍ଠା ହେବ ସରସ୍ୱତୀ ନଦୀ ମନ୍ଦିର ଦଶ ଏକର ଜମି ଅଧିଗ୍ରହଣ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ିରେ ଆଜି ହେବ ଶୁଣାଣି ରାୟ ଉପରେ ସମସ୍ତଙ୍କ ନଜର आसाम रे बाल्य विवाह मामला आठ हजार सातशा तेस्तरी चार्जशीट्रु चार चौर दोषी पाणी बोतल रिघाक बॅक्टेरीया टॉयलेट थार चाळीस गुणा अधिका रिसर्चर मिळला सूचना मुंड टेकुची बड विपद दी हजार पचाश बेळक्र दुश किमिटर समुद्रकूळ रिपोर्ट होिपोर्ट सिकन भॅलीपे सिग्नेचर बँक्रे तला बँक्रेची क्रिप्टो कॅरेन्सी प्रचुर स्टक् भयावहता को देखि अस्थायी काळपणे बंद ଚାଇନା ପାକିସ୍ତାନକୁ କଡ଼ା ଟକ୍କର ଦେବ ଭାରତ ଅସ୍ତ୍ରଶସ୍ତ୍ର ଇମ୍ପୋଟରେ ରହିଛି ଟପ୍ରେ ରିପୋର୍ଟ ଆୱାର୍ଡ଼ ସମାରୋହରେ ରାଗରୁଷା ଭୁଲି ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କଲେ ରାମଚରଣ ଓ ଏନ୍ ଟିଆର୍ ଜର୍ମାନୀକୁ ଛଅ ତିନିରେ ହରାଇ ଭାରତ ଶୀର୍ଷରେ ଚତୁର୍ଥ ଟେଷ୍ଟ ଅମୀମାଂସିତ ଭାରତ ଦୁଇ ଏକରେ ଶୃଙ୍ଖଳା ବିଜୟୀ